ସମସ୍ତଙ୍କର କ୍ଲିୟରେନ୍ସଟା ଏବେ ଷ୍ଟାର୍ଟ କରୁଛୁ, ଏସ୍ପେସିଆଲି ଯେଉଁ ଯେଉଁ ଚୋକ୍ ପଏଣ୍ଟସ୍ ଗୁଡ଼ା ଆମର ରହୁଛି, ଯେଉଁଠି ସଲିଡ୍ ୱେଷ୍ଟ ଜେନେରାଲି ଜମା ହୋଇଯାଏ, ସେହିସବୁ ଜାଗା ଗୁଡ଼ାରେ ଆମେ ସ୍ପେଶାଲି ଫୋକସ୍ କରୁଛୁ। ପ୍ଲସ୍ ପମ୍ପସ୍ର ଡେପ୍ଲୟମେଣ୍ଟ ପାଇଁ ପ୍ଲାନିଂ ହୋଇଯାଇଛି, ଯେଉଁ ଯେଉଁ ଜାଗାରେ ପମ୍ପସ୍ ପ୍ରି ପୋଜିସନ୍ ହୁଏ ସେହି ଜାଗାରେ ଡେପ୍ଲୟ କରାଯାଉଛି। ଶୁଣିଲେ ତ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସଙ୍କ ପ୍ରତିକ୍ରିୟା। ବର୍ଷା ଜଳ ନିଷ୍କାସନ ପାଇଁ ସିଏମ୍ସି ସମସ୍ତ ପ୍ରକାରର ପ୍ରସ୍ତୁତି କରିଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହେଲେ ବାସ୍ତବ ସ୍ଥିତି କ'ଣ ରହିଛି ଟିକେ ନଜର ପକାନ୍ତୁ। ବାତ୍ୟା ଜୋଆଦ ପ୍ରଭାବରେ ଜାରି ରହିଥିବା ଲଗାଣ ବର୍ଷାରେ କଟକ ସହରର ବିଭିନ୍ନ ଗଳିକନ୍ଦିରେ ଏବେ ବି ଜଳମଗ୍ନ ସ୍ଥିତି ଲାଗି ରହିଛି। ଏ ହେଉଛି 14 ନମ୍ବର ୱାର୍ଡସ୍ଥିତ ରୋଭର ଷ୍ଟ୍ରିଟ୍ ଓ ଭକ୍ତ ମଧୁ ବିଦ୍ୟାପୀଠ ଅଞ୍ଚଳର ଦୃଶ୍ୟ। ଗତକାଲିଠାରୁ ବାତ୍ୟା ପ୍ରଭାବରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତାରେ ନାଳ ନର୍ଦ୍ଦମା ପାଣି, ଘର ସାମ୍ନାରେ ନାଳ ନର୍ଦ୍ଦମା ପାଣି ସହ ଭାସୁଛି ଅଳିଆ ଆବର୍ଜନା। ସ୍କୁଲ ପରିସରରେ ଥିବା ମୁଖ୍ୟ ଡ୍ରେନ୍ରେ ଏବେ ଜମା ହୋଇ ରହିଛି ଅଳିଆ ଆବର୍ଜନା। ବର୍ଷା ସହ ଦୁର୍ଗନ୍ଧମୟ ପରିବେଶରେ ଏବେ ରହୁଛନ୍ତି ଏହି ୱାର୍ଡବାସୀ। କେବଳ ଏତିକିରେ ସୀମିତ ହୋଇ ରହିନାହିଁ, ସହରର ଆହୁରି ଅନେକ ଗଳିକନ୍ଦିରେ ଏପରି ସ୍ଥିତି ଉପୁଜିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଶୁଣନ୍ତୁ। ଯେମିତି ଆଗରୁ ପାଣି ଜମୁଥିଲା ସେମିତି ପାଣି ଜମୁଛି, ରାସ୍ତା ହେଇଥିବାର ତ ଆହୁରି ବେଶୀ ପାଣି ଜମୁଛି। ଆଗରୁ ରାସ୍ତା ଲୋ ଥିଲା, ପାଣି ଟିକେ ଇଏ ହେଉଥିଲା, ଏବେ ସେପଟକା ପାଣି ସବୁ ଏପଟେ ଆସି ଭର୍ତ୍ତି ହେଇଯାଉଛି। ତେଣୁକରି ଯାହା ଆଗରୁ ଥିଲା ତାଠୁ ବରଂ ବେଶୀ ପାଣି ହେଉଛି ଓ କମୁନି। ସେତେବେଳେ ଯଦି ଗୋଟେ ଲେୟାର ଖୋଳିକି ଆଉ ଥରେ ଯଦି ତା ଉପରେ ଲେୟାର ବସାଇବେ ତାହେଲେ ହାଇଟ୍ରେ ପାଣିଟା ଆସିବନି, ଘର ଭିତରେ ପାଣିଟା ପଶିବନି। ତ ତାର ଉପରେ ପରେ ଚାଲିଲାବେଳକୁ ରାସ୍ତା ଲେବୁଲ୍ ଆସ ଅଟୋମେଟିକ୍ ଭଡ଼ି ଭଡ଼ି ଯାଉଛି, ଘର ଭିତରେ ପାଣିଟା ପଶୁଛି। ଆଉ ଯେଉଁ ଜାଗାରେ ଅଭିଯାଏ ପାଣି ସମସ୍ୟାଟା ଲାଗି ରହିଛି ସେଇ ଜାଗାରେ ଆହୁଥରେ ଆସିକିନା କାହିଁକିନା ପାଣି ଜମୁଛି କାହିଁକି ନ ଜମୁଛି ସେଇ ଜାଗାରେ ଆଉ ଟିକେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ସମସ୍ୟାର କେମିତି ସମାଧାନ ହବ ତା ପାଇଁ ଟିକେ ମାନେ ଅଧିକାରୀ ଯଦି ତୁରନ୍ତ ପଦକ୍ଷେପ ନେବେ ତାହେଲେ ଭଲ ହବ। ଆଗରୁ ଯାହା ଥିଲା ବର୍ତ୍ତମାନ ବି ସେଇଭଳି ଅଛି, ପାଣି ତ ଟୋଟାଲି ଏଠି ଟିକେ ମାନେ ଟିକେ ବର୍ଷା ହେଲେ ବି ଏଠି ସବୁବେଳେ ପାଣି ଜମି ରହୁଛି। ଆପଣ ଦେଖୁଛନ୍ତି ତ ନାଳର ଅବସ୍ଥା, ପାଣି ବି ପାସ୍ କରୁନାହିଁ, ତ ହଇରାଣ ହେଉଛୁ ଆମେ ସମସ୍ତେ। ସେ ପାଣି ଭିତରେ ଯିବା ଆସିବା ସବୁ ସେଇଥିରେ ଲାଗି ରହିଛି। ପ୍ରସ୍ତୁତି ବୋଲି କିଛି ନାହିଁ, କେହି ତ ସିଏମ୍ସିର କିଏ ଗୋଟେ ଅଧିକାରୀ ବି ନା ଆସିନାହାନ୍ତି, ଆପଣ ତ ନିଜେ ଦେଖୁଛନ୍ତି ପାଣି ଜମିକି ରହିଛି। ସେପଟେ ଗତ ସେପ୍ଟେମ୍ବର ଓ ଅକ୍ଟୋବରରେ ପୂର୍ବ ପ୍ରସ୍ତୁତି ସଠିକ୍ ଭାବେ ନ କରିବା କାରଣରୁ ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଜଳମଗ୍ନ ହୋଇଯାଇଥିଲା ସିଲଭର ସିଟିର ଅନେକ ଅଞ୍ଚଳ। ଏଥିରୁ ବର୍ତ୍ତିବା ପାଇଁ ସମ୍ଭାବ୍ୟ ବାତ୍ୟା ଯୋଗୁଁ ବର୍ଷା ହେବା ନେଇ କରାଯାଇଥିବା ପୂର୍ବାନୁମାନ ପରେ ପୂର୍ବ ପ୍ରସ୍ତୁତି କରିଥିଲା ସିଏମ୍ସି। ଅନେକ ମୁଖ୍ୟ ଡ୍ରେନ୍ ସଫା କରାଯିବା ସହ ପଙ୍କ ଉଦ୍ଧାର କରାଯାଇଥିଲା। ତଳିଆ ଅଞ୍ଚଳରେ ମୋଟର ପମ୍ପ ଲଗାଯିବା ସହ ବିକାଶ ଭବନରେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଏହା ସତ୍ତ୍ୱେ କିଛି କିଛି ଅଞ୍ଚଳରେ ସଠିକ୍ ଭାବେ ପହଞ୍ଚି ପାରିନାହାନ୍ତି ସିଏମ୍ସି ଅଧିକାରୀ ଓ କର୍ମଚାରୀ। ଯେଉଁ ଲୋ ଲାଇଂ ଏରିଆଜ୍ ଅଛି ତା'ର ଇଭାକୁଏସନ୍ ପାଇଁ ବି ପ୍ଲାନିଂ ହୋଇଛି, ଆଉ ସେଲ୍ଟର ପଏଣ୍ଟସ୍ ଗୁଡ଼ା ଆଇଡେଣ୍ଟିଫାଇ ହୋଇଯାଇଛି ଯେଉଁଠି ସବୁ ବ୍ୟବସ୍ଥା କରାଯାଉଛି। ଆଉ ତାହା ସାଥିରେ ଯେଉଁ ଡ୍ରିଙ୍କିଂ ୱାଟର୍ରୁ 24/7 ବ୍ୟବସ୍ଥା ରହୁ ସେଟା ପାଇଁ ଜେନେରେଟର୍ରୁ ବ୍ୟବସ୍ଥା କରାଯାଇଛି, ଏବଂ TPCODL କୁ କହିକି ପାୱାର୍ରୁ କ୍ୱିକ୍ ରେଷ୍ଟୋରେସନ୍ ହେଉ ସେଟା ପାଇଁ ବି ବ୍ୟବସ୍ଥା କରାଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛି କଟକ ମହାନଗର ନିଗମ। ହେଲେ ଏବେ ବି ସହରର ଅନେକ ଗଳିକନ୍ଦି ଜଳମଗ୍ନ ହୋଇଅଛନ୍ତି, ନାଳ ନର୍ଦ୍ଦମା ପାଣି ଘେରରେ ଅଛନ୍ତି ସହରବାସୀ। ତେବେ ଏହା ଉପରେ କଟକ ମହାନଗର ନିଗମର କର୍ମଚାରୀ ଓ ଅଧିକାରୀମାନଙ୍କ ନଜର କେବେ ପଡ଼ିବ ତାକୁ ନେଇ ଉଠିଲାଣି ଏବେ ସବୁଠୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ୍, ଅର୍ଗସ୍ ନ୍ୟୁଜ୍।